ଗାଁ ଗହଳିରେ ମଦ ଦୋକାନ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଗ୍ରାମବାସୀମାନେ ଯାହାକୁ ନେଇ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଇଲାକାରେ ଯେଉଁ ଅଛି କୁହୁଡ଼ି ଗ୍ରାମପଞ୍ଚାୟତ ସେହି ଗ୍ରାମପଞ୍ଚାୟତର ବାସୀମାନେ ଆଜି ମହିଳାମାନେ ଏବଂ ପୁରୁଷମାନେ ଶତାଧିକ ପୁରୁଷ ମହିଳାମାନେ ଏକାଠି ହୋଇଛନ୍ତି ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ଗାଁ ଗହଳିରେ ମଦ ଦୋକାନ ତାକୁ ବିରୋଧ କରିଛନ୍ତି କାହିଁକିନା ଗାଁ ଗହଳିରେ ଯେଉଁ ଅଛନ୍ତି ସ୍କୁଲ ଅଛି ବିଦ୍ୟାଳୟ ଅଛି ଛୋଟ ବଡ଼ ସରକାରୀ ବେସରକାରୀ ଅଫିସ୍ ମଧ୍ୟ ଅଛି ସେଥିପାଇଁକା ମାଆ ଭଉଣୀମାନେ ଅସୁରକ୍ଷିତ ମନେ କରି ସେମାନେ ଆଜି ମଦ ଦୋକାନକୁ ପ୍ରଶ୍ରୟ ଦେବେନି ଆଉ ମଦ ଦୋକାନ ବନ୍ଦ କରିବେ ବୋଲି ଆଜି ପଦଯାତ୍ରା କରିଛନ୍ତି ଆମ ପାଖରେ ଅଛନ୍ତି ସ୍ଥାନୀୟ ସରପଞ୍ଚ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା କ'ଣ କହିବେ ଆଜ୍ଞା ଆପଣଙ୍କ ପଞ୍ଚାୟତରେ ଗୋଟିଏ ସରକାରୀ ମଦ ଦୋକାନ ପାଇଁ ପ୍ରତିଶ୍ରୁତି ସରକାର ଦେଇଛନ୍ତି ତାକୁ ଆପଣ କେଉଁଭଳି ଦେଖୁଛନ୍ତି ଆମେ ମଦ ଦୋକାନକୁ କେଉଁଠି ପଞ୍ଚାୟତରେ ପ୍ରଶ୍ରୟ ଦେବୁ ନାହିଁ ଯଦି ପ୍ରଶ୍ରୟ ଦେବୁ ସାରା ସଦାବେଳ ପାଇଁ ଆମେ ଏଠି ବନ୍ଦ ରଖିବୁ ରାଜରାସ୍ତାକୁ ଓହ୍ଲେଇବୁ ମାଆ ଭଉଣୀମାନେ ଆମେ ରାଜରାସ୍ତାରେ ଆସିକି ପହଞ୍ଚନ୍ତି ସ୍କୁଲ କଲେଜ ପିଲା ସବୁ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଗ୍ରାମର ମୁଖ୍ୟ ମୁଖ୍ୟ ଶ୍ରେଣୀର ଲୋକମାନେ ଆମେ ଏଠି ଉପସ୍ଥିତ ଅଛୁ କିନ୍ତୁ ଏଠି କୁହୁଡ଼ିରେ ମଦ ଦୋକାନ କେବେ ହେଲେ ଆମେ ପ୍ରଶ୍ରୟ ଦେବୁ ନାହିଁ ତାକୁ ବନ୍ଦ ରଖିବୁ ନିଶ୍ଚିତ ଭାବରେ ଗୋଟେ କଥା କହିବା ରାଜ୍ୟ ସରକାର କହୁଛନ୍ତି ଯେ ମାଆମାନଙ୍କୁ ସମ୍ମାନ ନାରୀମାନଙ୍କୁ ସମ୍ମାନ ଏଇ ଯେଉଁ ଗାଁ ଗହଳିରେ ମଦ ଦୋକାନ କଲି ଏଇଟା କି ପ୍ରକାର ସମ୍ମାନ ଆପଣ ଭାବୁଛନ୍ତି ଇଏ ସମ୍ମାନ ଠିକ୍ ନୁହେଁ ଯେଭଳି ଆମକୁ ଆଜି ଗାଁକୁ ସମ୍ମାନ ଗାଁକୁ କାମ ମାଆଙ୍କୁ ସମ୍ମାନ ଏ ସମ୍ମାନରେ ଆମର ଏଠି ବାଧା ସୃଷ୍ଟି ହେଉଛି ମାଆମାନଙ୍କର ସାରା ଓଡ଼ିଶାରେ ଆମ ପଞ୍ଚାୟତରେ ଆମ ବ୍ଲକର ଟାଙ୍ଗୀରେ ଏସବୁ ଠିକ୍ରେ ହେବା କଥା ନୁହଁ ମଦ ଦୋକାନ ହେବା ନାହିଁ ଏଠି ଆମେ ପ୍ରଶ୍ରୟ ଦେବୁ ନାହିଁ ଏଇଟା ଠିକ୍ ନୁହେଁ ନିଶ୍ଚିତ ଭାବରେ ଯାହା ସରପଞ୍ଚ କହୁଥିଲେ ଯେ ଗ୍ରାମାଞ୍ଚଳରେ ଆମ ପଞ୍ଚାୟତରେ ମଦ ଦୋକାନ କରାଇଦେବୁ ନାହିଁ ଆମ ପାଖରେ ମଧ୍ୟ ଶିକ୍ଷାବିତ୍ ଜଣେ ଅଛନ୍ତି ଆଇନ ଅବସରପ୍ରାପ୍ତ ଶିକ୍ଷାବିତ୍ ତାଙ୍କ ସହିତ ବି ଆଲୋଚନା କରିବା କ'ଣ କହିବେ ଆଜ୍ଞା ଆପଣ ଜଣେ ଶିକ୍ଷାବିତ୍ ରାଜ୍ୟ ସରକାର କହୁଛନ୍ତି ଯେ ମାଆଙ୍କୁ ସମ୍ମାନ ନାରୀକୁ ସମ୍ମାନ କିନ୍ତୁ ଏଇଟା କି ପ୍ରକାର ନାରୀକୁ ସମ୍ମାନ କିଭଳିଆ ମାଆମାନଙ୍କୁ ସମ୍ମାନ ଯେଉଁ ଗାଁ ପଞ୍ଚାୟତରେ ମଦ ଭାଟି କରିଯାଉଛନ୍ତି ନାହିଁ ବର୍ତ୍ତମାନ ସରକାର ଚାହୁଁଛନ୍ତି ରୋଜଗାର କରିବା ପାଇଁ ଅବକାରୀ ବିଭାଗରୁ ଖାଲି ଯଦି ରୋଜଗାର କରାଯିବ ତାହେଲେ କ'ଣ ସରକାର ଚାଲିବ ସବୁଠି ଗାଁ ଗାଁ ଗହଳିରେ ଖାଲି ମଦ ଦୋକାନ ଖୋଲାଯିବ ବିଦେଶୀ ମଦ ଦୋକାନ ତେଣୁ ଏଠି କଲେଜ ଅଛି କଲେଜର ପିଲାମାନେ ସବୁ ନବ ଛୋଟ ଛୋଟ ପିଲାମାନେ ପାଠ ପଢ଼ିବାକୁ ଆସୁଛନ୍ତି ହାଇସ୍କୁଲ ଅଛି ମାଆ ଭଉଣୀମାନେ ଯାଉଛନ୍ତି ହଜାର ହଜାର ସ୍ୱୟଂସେବକ ଗୋଷ୍ଠୀ ସବୁ ନାରୀମାନେ ଅଛନ୍ତି ଖାଲି ମଦ ଦୋକାନ ଖୋଲାଯିବ ଏଠି କୁହୁଡ଼ି ଗ୍ରାମ ପଞ୍ଚାୟତ ଯଦି ମଦ ଦୋକାନ ଖୋଲାଯିବ ଏହା ନିଶ୍ଚିତ ଭାବେ ଅନ୍ୟାୟର କଥା ତେଣୁ ଏ ମଦ ଦୋକାନକୁ ଆମେମାନେ ପ୍ରତିବାଦ କରୁଛୁ ବନ୍ଦ କରିବା ପାଇଁ ଶତପ୍ରତିଶତ ଚେଷ୍ଟା କରିବୁ ରାଜ୍ୟ ସରକାରଙ୍କୁ କ'ଣ ନିବେଦନ କରିବେ ଏଇ ଯେଉଁଭଳି ଭାବରେ ମଦ ଦୋକାନ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ନୋଟିସ୍ ମଧ୍ୟ କରିଛନ୍ତି ସରକାରଙ୍କୁ କ'ଣ ଚେତାବନୀ ଦେବାକୁ ଚାହୁଁଛନ୍ତି ନାହିଁ ସରକାରଙ୍କର କାମ ହେଲା ବିଭିନ୍ନ ଜାଗାରେ ମଦ ଦୋକାନ ଖୋଲାଯିବ ରାଜସ୍ୱ ବୃଦ୍ଧି ପାଇଁ କିନ୍ତୁ ଆମର ଏ ଅଞ୍ଚଳ ଏଭଳି ଏକ ସଚେତନ ଅଞ୍ଚଳ ଏ ଅଞ୍ଚଳରେ ମଦ ଦୋକାନ ଖୋଲାଯିବା ଉଚିତ ନୁହେଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛୁ ସେ ମଦ ଦୋକାନକୁ ଖୁବ୍ ଶୀଘ୍ର ବନ୍ଦ କରିବା ପାଇଁ ପ୍ରସ୍ତାବ ଦିଅନ୍ତୁ ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ଜିଲ୍ଲାପାଳଙ୍କୁ ନିବେଦନ କରୁଛନ୍ତି ଏବଂ ପ୍ରଶାସନକୁ ମଧ୍ୟ ନିବେଦନ କରୁଛନ୍ତି ଯେ ତାଙ୍କ ଯେଉଁ କୁହୁଡ଼ି ପଞ୍ଚାୟତରୁ ମଦ ଦୋକାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ ଯେଉଁ ନୋଟିସ୍ ଜାରି କରିଛନ୍ତି ସେଇଟା ମଧ୍ୟ ପ୍ରତ୍ୟାହାର କରାଯାଉ ଆମ ପାଖରେ ଆଉ ଜଣେ ବି ଅଛନ୍ତି ସ୍ଥାନୀୟ ନେତା ଅଛନ୍ତି ତାଙ୍କ ସହିତ ବି ଆଲୋଚନା କରିବା କ'ଣ କହିବେ ଆଜ୍ଞା ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଯେ ପଞ୍ଚାୟତରେ ମଦ ଦୋକାନ ବୋଲି ସେଇଟାକୁ କିଭଳି ଦେଖୁଛନ୍ତି ଆପଣ ଏଇଟା ତ ବହୁତ ନିର୍ଣ୍ଣାୟକ କଥା କାହିଁକିନା ସରକାର ଏଠି ଦେଉଛି ଆହ୍ୱାନ ଦେଉଛି ମାଆକୁ ସମ୍ମାନ ଦେବା ଆଉ ମାଟିକୁ ସମ୍ମାନ ଦେବା ସରକାର ଏଠି ଯେଉଁ କଥା କହିଛି ଅବକାରୀ ବିଭାଗରୁ ଯେଉଁ କଲେକ୍ସନ୍ କରାଯିବ ରେଭିନ୍ୟୁ କଲେକ୍ସନ୍ କରାଯିବ ଆଉ କେଉଁ ବିଭାଗ ନାହିଁ ଏଠି ସରକାର 2000 କୋଟି ଟଙ୍କା ଇନକମ୍ କରୁଛି ଅବକାରରୁ ଆ ବଦଳରେ କେତେ କ୍ଷତି ହେଉଛି କେତେ ନାରୀମାନେ କ୍ଷତି ହେଉଛନ୍ତି କୃଷକମାନେ ଖାଇକି ଯାଇକି ନାରୀମାନେ ଯେଉଁ ନିର୍ଯାତନା ହେଉଛି ଅର୍ଥର ଶିକାର ହେଉଛନ୍ତି ଏଥିପାଇଁ ବହୁତ ନିନ୍ଦାୟକ କଥା ତେଣୁକରି ଏଠି ଆମେ କଠୋର ବିରୋଧ କରୁଛୁ ଯେହେତୁ ଏଠି ଜାଣିଆସୁର ଏରିଆ ଗୋଟେ ପଲିଟିକାଲ ଏରିଆ ଏଠି ଶିକ୍ଷିତ ବିଦ୍ୟା ଅଧିକ ତେଣୁ ସେଥିରୁ ଆମେ ସମସ୍ତେ ବିରୋଧ କରୁଛୁ ଏଠି କେବେ ହେଲେ ଆମେ ଏଠି କରାଇଦେବୁ ନାହିଁ ମଦ ସରକାର ମଦ ଦୋକାନ କରାଇଦେବୁ ସମସ୍ତଙ୍କର ଗୋଟିଏ ନାରା ଯେ ଆମେ ଏଇ ପଞ୍ଚାୟତରେ ମଦ ଦୋକାନ କରାଇଦେବୁ ନାହିଁ ଯଦି ସରକାର ଏଇଟା କଥାକୁ ପ୍ରତ୍ୟାହାର ନ କରନ୍ତି ଆଉ ମଦ ଦୋକାନ ବନ୍ଦ ନ କରନ୍ତି ତାହେଲେ ଆନ୍ଦୋଳନ ଆଗାମୀ ଦିନରେ ଉଗ୍ର ରୂପ ନେବ ଯେଉଁ ମାଆକୁ ସମ୍ମାନ ଯେଉଁ ନାରୀକୁ ସମ୍ମାନ ବୋଲି ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି ସେଇ ନାରୀମାନେ ଆମ ପାଖରେ ବି ଅଛନ୍ତି ତାଙ୍କ ସହିତ ବି ଆଲୋଚନା କରିବା କ'ଣ କହିବେ ଆଜ୍ଞା ରାଜ୍ୟ ସରକାର ଆପଣମାନଙ୍କୁ ନାରୀମାନଙ୍କୁ ସମ୍ମାନ ଆଉ ନାରୀମାନଙ୍କର ଉନ୍ନତି ପାଇଁ କାର୍ଯ୍ୟ କରୁଛନ୍ତି କିନ୍ତୁ ଗ୍ରାମ ପଞ୍ଚାୟତରେ ମଦ ଦୋକାନ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି ସେଇଟାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି ସରକାର କିଏ ସରକାର ଆମକୁ ନେଇକି ସରକାର ସରକାର ଚାହିଁଲେ ଆମର ଏଠି ମଦ ଦୋକାନ ଖୋଲିଦେବାକୁ ଆମେ କ'ଣ ସେଇଟା ପ୍ରଶ୍ରୟ ଦେଇଦେବୁ ଆପଣ ସରକାରଙ୍କର ଯଦି ରାଜସ୍ୱ ଦରକାର ସେ ରାଜସ୍ୱ କୌଣସି ବାଟରେ ନେଇକି ଆଦାୟ କରନ୍ତୁ କିନ୍ତୁ ଘରୁ ରାଜସ୍ୱ ଏଭଳି ଭାବରେ ମଦ ପିଆଇକି ଲୋକଙ୍କଠୁ ରାଜସ୍ୱ ନେବାଟା ଆମେ ସେଇଟା ଚାହୁଁନୁ କେବେ ବି କୌଣସି ମାଆ ଚାହିଁବେନି ଯେ ଘରୁ ଆମର ରାଜସ୍ୱ ଦେଇକି ଆମେ ମଦ ଖାଇକି ସରକାରର ରାଜସ୍ୱ ହୁଣ୍ଡି ବଢ଼େଇବା ପାଇଁକା ସରକାର ଯଦି ରାଜସ୍ୱ ହୁଣ୍ଡି ବଢ଼େଇବାର ଅଛି ସେ ଅନ୍ୟ ବାଟରେ କରନ୍ତୁ ଯଦି ମଦ ଦୋକାନ ଖୋଲିବାର ଅଛି ସେମିତି କେଉଁ ଜାଗାରେ ଯାଇକି ଖୋଲନ୍ତୁ ଯେଉଁଠିକି ଖୋଲା ହୋଇପାରିବ ଏଠି ଖୋଲିବା ପାଇଁ ଆମେ ବିରୋଧ ପୂର୍ବରୁ କରି ଆସିଛୁ ଆଜି ପର୍ଯ୍ୟନ୍ତ ମଧ୍ୟ ଆମେମାନେ କରିବୁ ସେଇ କଥା କେବେ ମଧ୍ୟ ଏଇଠି ପ୍ରଶ୍ରୟ ଦେବୁନି ଆମେ ମଦ ଦୋକାନ ଖୋଲିବା ପାଇଁକା ଆଉ ସରକାର ଆମକୁ ନେଇକି ଗଠନ ହୋଇଛି ଆଉ ସରକାର କିଏ ସେଇଠି ମଦ ଦୋକାନ ଖୋଲିବା ପାଇଁକା କେବେ ବି ସରକାରକୁ ଆମେ ପ୍ରଶ୍ରୟ ଦେବୁନି ଆମର ଏଠି ମଦ ଦୋକାନ ଖୋଲିବା ପାଇଁ ଏଠାରେ ଗୋଟେ ଭଲ ହସ୍ପିଟାଲ ଖୋଲନ୍ତୁ ଏଠାରେ ଗୋଟେ ପଶୁ ଚିକିତ୍ସା କେନ୍ଦ୍ର ଖୋଲନ୍ତୁ ଏଠାରେ ପିଲାଙ୍କ ଶିକ୍ଷା ପାଇଁକା ତାଙ୍କ ପାଇଁକା କିଛି ସାଧନ ଖୋଲାଯାଉ ମଦ ଦୋକାନ ଖୋଲିବାର କୌଣସି ଯଥାର୍ଥତା ଏଥିରେ ନାହିଁ
ସେଥିପାଇଁ ଆମେ ପୂର୍ଣ୍ଣ ମାତ୍ରାରେ ବିରୋଧ କରୁଛୁ ଆଉ ବିରୋଧ ଆଗାମୀ ଦିନରେ ମଧ୍ୟ କରୁଛୁ। ନିଶ୍ଚିତ ଭାବରେ ସେ ମା ଜଣ ଆମର ଯାହା କହୁଥିଲେ ଯେ ଯଦି ଆଗାମୀ ଦିନରେ ୟାକୁ ପ୍ରତ୍ୟାହତ ନ କରନ୍ତି ସରକାର ତାହେଲେ ଉଗ୍ର ରୂପ ନେବା ଆନ୍ଦୋଳନ। ମୁଁ ସିଧାସଳଖ ମୋ ସହଯୋଗୀ କହିବି କିଭଳି ଭାବରେ ସହସ୍ର ମା ମାନେ ଆସି ଆଜି ମଦକୁ ବିରୋଧ କରୁଛନ୍ତି ଏବଂ ମଦ ଦୋକାନ ବନ୍ଦ କରିବାକୁ ବିରୋଧ କରୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖେଇବି ତା ଚିତ୍ର ଯେ ମା ମାନେ ଗୋଟିଏ ନାରା ଯେ ମଦ ଦୋକାନକୁ ବନ୍ଦ କରନ୍ତୁ। ଆମ ପାଖରେ ଆଉ ଜଣେ ମା ମା ଅଛନ୍ତି ତାଙ୍କ ଯେଉଁଟା କ'ଣ କହିବେ ମା ଯେଉଁ ମଦ ଦୋକାନ ହେବା ପାଇଁ ସରକାର ପ୍ରତିଶ୍ରୁତି ସେଟା କିଭଳି ଦେଖୁଛନ୍ତି। ଆମ ପିଲାଟି ବହୁତ ଦୁଃଖରେ ଚଳୁଛନ୍ତି ଆମେ ମୂଲ ଡାଲିଲେ ଆମେ ଚଳିବୁ ଆମର ଏଠି କିଛି ମଦ ଦୋକାନ ହେବା ଦରକାର ନାହିଁ। ଆଉ ଏଠି ମଦ କରିବେ ଆମେ ଏନ୍ଏସି ଯାଇକି ଜଗି କିଶୋର ବସିବୁ ଏଠି ଆମର କ'ଣ ଆମ ପିଲାମାନେ ବହୁତ ଦୁଃଖ କଷ୍ଟ ଚାଲୁଛନ୍ତି ଆମେ ମୁଣ୍ଡିଆ ପାଠରେ କାମ କରିକି କାମ ଚଳିବା ପାଇଁ ଏବେ ମୁଣ୍ଡିଆ ବନ୍ଦ ଖଣି ବନ୍ଦ ଆମେ ଚାଲିବୁ କେମିତି ଏ ମଦ ବେପାର କରି ଆମେ ଚଳିବୁ ଆମକୁ ଯାହା ଯାହା ଆମ ମୂଲ୍ୟ ମଧ୍ୟ ଆଣିକି ଆମେ ଏ ମଦ ପାଠରେ ନେଇଦେବୁ ଏଠି ସବୁ ଟୋଟାଲ ମଦ ବନ୍ଦ ହେବ। ମା ଜଣଙ୍କ ଯେଉଁଭଳି କୋହଭରା କଣ୍ଠରେ କହୁଛନ୍ତି ଯେ କୁହୁଡ଼ି ପଞ୍ଚାୟତରେ ନିଶ୍ଚିତ ଭାବରେ ମଦ ଦୋକାନ ବନ୍ଦ ହେବ ସେ ଯେଉଁଭଳି କୋହଭରା କଣ୍ଠରେ କହୁଛନ୍ତି କାନ୍ଦି କାନ୍ଦି ମଧ୍ୟ କହୁଛନ୍ତି ଯେ ସରକାରଙ୍କୁ ନିବେଦନ କରୁଛନ୍ତି ଯେ ତୁରନ୍ତ ଏଠୁ ମଦ ଦୋକାନ ବନ୍ଦ କରାଯାଉ ଏବଂ ଯେଉଁ ନୋଟିସ୍ ଜାରି କରିଛନ୍ତି ସେ ନୋଟିସ୍କୁ ପ୍ରତ୍ୟାହତ କରାଯାଉ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ କାନୁଚରଣ ବେହେରାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।